ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ଡିସ୍କସନ୍ କରିବା ମର୍ଚାଣ୍ଟ ନେଭିରେ ଆପଣମାନେ କେମିତି ଜଏନ୍ କରିବେ, ଜଏନ୍ କରିବା ପାଇଁ କ'ଣ କ'ଣ କୋର୍ସ ଆଭେଲେବୁଲ୍ ଅଛି, ସେଥିରେ କିପରି ଆପଣମାନେ ଭଲ କ୍ୟାରିୟର କରିପାରିବେ, ସବୁ ଡିଟେଲ୍ସ ଆସନ୍ତୁ ଜାଣିବା। ଆମେ କାହିଁକି ମର୍ଚାଣ୍ଟ ନେଭିରେ ଜଏନ୍ କରିବା, କ'ଣ କ'ଣ ବେନିଫିଟ୍ ତା ଭିତରେ ରହିଛି, ଆଗ ପ୍ରଥମେ ଡିସ୍କସନ୍ କରିବା। ପ୍ରଥମତଃ ହେଉଛି ଏହା ଏକ ଇଣ୍ଟରନ୍ୟାସନାଲ୍ ପ୍ରଫେସନ୍। ଏହା ଏମିତି ଏକ ଚାକିରି, ଆମେ ଯେକୌଣସି ଦେଶର ଜାହାଜରେ କାମ କରିପାରିବା। ଏହାର ଅର୍ଥ ହେଉଛି ମର୍ଚାଣ୍ଟ ନେଭିରେ ଟ୍ରେନିଂ କରିବା ପରେ ଆମକୁ ଯେଉଁ ସାର୍ଟିଫିକେଟ୍ ମିଳିଥାଏ, ତାହା ସବୁ ଦେଶରେ ଭ୍ୟାଲିଡ଼ ଥାଏ। ତେଣୁ ଏହା ଏକ international profession. Then very good promotion growth. Merchant ନେଭିରେ ବହୁତ ବଢ଼ିଆ ପ୍ରମୋସନ୍ ପ୍ରସ୍ପେକ୍ଟ ଥାଏ। କୌଣସି ଗୋଟିଏ ର୍ୟାଙ୍କରେ ଯଦି ଆପଣ କାମ କରୁଥିବେ, ଏକ୍ସପିରିଏନ୍ସ ସହିତ ପ୍ରମୋସନ୍ ପରୀକ୍ଷା ଦେଇକରି ଆପଣ ହାଏଷ୍ଟ ର୍ୟାଙ୍କ ପର୍ଯ୍ୟନ୍ତ ଯାଇପାରିବେ। Next, handsome tax free income. ଯଦି ଆପଣ ଗୋଟିଏ ବର୍ଷରେ NRI days complete କରିଦେଉଛନ୍ତି, ଆପଣ ଯାହା ବି ପଇସା ଇନକମ୍ କରିଥିବେ, ତାହା ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। Next, free lodging and boarding. ଜାହାଜରେ ରହିବା ଖାଇବା ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ତାହା କମ୍ପାନୀ ତରଫରୁ ଦିଆଯାଇଥାଏ। Next, free medical checkup by the company. ଆପଣଙ୍କର ମେଡ଼ିକାଲ ଚେକଅପ୍ କମ୍ପାନୀ କରିଥାଏ, ସେଥିପାଇଁ ଆପଣ ଟଙ୍କାଟିଏ ଖର୍ଚ୍ଚ କରିପାରିବେ ନାହିଁ। Next, free life and health insurance. Shipping company ମାନେ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ଏବଂ ଫ୍ୟାମିଲି ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିଥାନ୍ତି। ତାପରେ ଦେଖିବା free travel around the world. ଆପଣମାନେ କେଉଁଠି ବି ଜାହାଜ ଥାଉ, ଜଏନ୍ କରିବା ପାଇଁ କମ୍ପାନୀର ଟିକେଟ୍, କମ୍ପାନୀ ଦ୍ୱାରା ଦିଆଯାଇଥିବା ହୋଟେଲ ଆଭେଲ୍ କରିପାରିବେ। ଏବେ ଦେଖିବା ଗୋଟେ ଜାହାଜରେ କ'ଣ କ'ଣ ଡିପାର୍ଟମେଣ୍ଟ ଥାଏ। ମୁଖ୍ୟତଃ ଜାହାଜରେ ଚାରିଟା ଡିପାର୍ଟମେଣ୍ଟ ଥାଏ। ଗୋଟେ ହେଉଛି deck department, next engine department, electrical department ଏବଂ କ୍ୟାଟରିଂ ଡିପାର୍ଟମେଣ୍ଟ। ଡେକ୍ ଡିପାର୍ଟମେଣ୍ଟରେ ଡେକ୍ ଅଫିସର ମାନେ ଥାଆନ୍ତି ଏବଂ ଡେକ୍ କ୍ରିଉ। ଡେକ୍ କ୍ରିଉ ମାନେ ଅଫିସରଙ୍କୁ କାମରେ ଆସିଷ୍ଟ କରନ୍ତି। ଡେକ୍ ଡିପାର୍ଟମେଣ୍ଟର ଲୋକମାନେ ଜାହାଜ ଚଲେଇଥାନ୍ତି, ଜାହାଜର ମେଣ୍ଟେନାନ୍ସ କରିଥାନ୍ତି, ଜାହାଜରେ ମାଲ ଲୋଡ଼ିଂ ଅନଲୋଡ଼ିଂ ହେଲେ ତାକୁ ସୁପରଭାଇଜ କରିଥାନ୍ତି। ନେକ୍ସଟ ଆସିବା ଇଞ୍ଜିନ୍ ଡିପାର୍ଟମେଣ୍ଟ। ଇଞ୍ଜିନ୍ ଡିପାର୍ଟମେଣ୍ଟରେ ଇଞ୍ଜିନିୟର ମାନେ ଥାଆନ୍ତି ଏବଂ ଇଞ୍ଜିନ୍ କ୍ରିଉ ଥାଆନ୍ତି। ସେମାନେ ଜାହାଜର ଇଞ୍ଜିନ୍ ଚଲେଇବା ସହିତ ଇଞ୍ଜିନ୍ର ଯତ୍ନ ନେବା, ଯଦି କିଛି ଭାଙ୍ଗି ରୁଜି ଯାଏ ତାକୁ ରିପେୟାର କରିବା ଇତ୍ୟାଦି କରିଥାନ୍ତି। ନେକ୍ସଟ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ ଜାହାଜରେ ଥିବା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟର ଅପରେସନ୍, ମେଣ୍ଟେନାନ୍ସ ଇତ୍ୟାଦି କରିଥାନ୍ତି। ଯେପରିକି ଆପଣ TV, fridge, light, fan, crane ଆଉ ବହୁତ ଇଲେକ୍ଟ୍ରିକ୍ AC, ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଯାହା ଜାହାଜରେ ଅଛି, ତାହାର ରକ୍ଷଣାବେକ୍ଷଣ ଇତ୍ୟାଦି କରିଥାନ୍ତି। ନେକ୍ସଟ, କ୍ୟାଟରିଂ ଡିପାର୍ଟମେଣ୍ଟ, ଯିଏକି ଆପଣଙ୍କର ଖାଇବା ବନେଇଥାନ୍ତି, ଖାଦ୍ୟ ବନେଇଥାନ୍ତି ଏବଂ ହାଉସ୍ କିପିଂ, ଆପଣ ଯେଉଁଠି ରହୁଛନ୍ତି ତା'ର ସଫା ସୁତୁରା, ଆପଣ ବେଡ଼ସିଟ୍, ଚାଦର, ଟାୱେଲ୍ ଇତ୍ୟାଦି ସେମାନେ ପ୍ରୋଭାଇଡ଼ କରିଥାନ୍ତି। ପ୍ରଥମେ ଦେଖିବା ଗୋଟେ course, Diploma in Nautical Science leading to BSc Nautical Science। ଏଇ course 12th science with PCM ବା +2 ସାଇନ୍ସ, ଯାହାର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବ, ସେମାନେ ଇଲିଜିବଲ୍ ହେବେ। ଏହାର eligibility criteria +2 science PCM ଥିବ ବା 12th science PCM ଥିବ, PCM average minimum 60% ହେବା ଦରକାର। ତା ମାନେ ଆପଣଙ୍କର physics plus chemistry plus mathematics ଏ ତିନିଟା ମାର୍କ ମିନିମମ୍ 180, 180 ମାର୍କ ହେବା ଦରକାର, ମାନେ ମିନିମମ୍ 60% ହେବା ଦରକାର। ଏବଂ ଇଂଲିଶ 10th class ହେଉ ବା 12th ବା +2 ହେଉ, କେଉଁଠି ଗୋଟେ ମିନିମମ୍ 50% ହେବା ଦରକାର। 10ଥରେ ହେଲେ ଚଳିବ, 12th ବା +2 ହେଲେ ଚଳିବ, କିନ୍ତୁ ମିନିମମ୍ 50% ହେବା ଦରକାର। ଏଜ୍ ଲିମିଟ୍ 25 ବର୍ଷ ମ୍ୟାକ୍ସିମମ୍, ମ୍ୟାକ୍ସିମମ୍ 25 ବର୍ଷ। ଏସ୍ ସି, ଏସ୍ ଟିଙ୍କ କ୍ଷେତ୍ରରେ 5 ବର୍ଷ ରିଲାକ୍ସେସନ୍ ମିଳିବ, OBC ପାଇଁ 3 ବର୍ଷ ରିଲାକ୍ସେସନ୍ ମିଳିବ। ଆଉ ଯଦି ଗାର୍ଲସ ବା ଝିଅ ପିଲା ହେଇଥିବେ, ତାଙ୍କୁ 2 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ମେଡ଼ିକାଲି ଫିଟ୍ ଥିବା ଦରକାର, 6/6 ଆଖିର ଭିଜନ୍ ଥିବା ଦରକାର ଏବଂ କୌଣସି ଆଖିର କଲର୍ ବ୍ଲାଇଣ୍ଡନେସ୍ ରହିବା ଉଚିତ ନୁହେଁ। ଯେଉଁ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ 12th science final year exam ଦେବେ ବା +2 ସାଇନ୍ସ ଫାଇନାଲ୍ ଏକ୍ଜାମ୍ ଏଇ 2025 ଫେବୃଆରୀ ମାସରେ ଆପିୟର କରିବେ, ସେମାନେ ମଧ୍ୟ ଏହି କୋର୍ସ ପାଇଁ ଆପ୍ଲାଏ କରିପାରିବେ। ଏହି କୋର୍ସ ବର୍ଷକୁ ଦୁଇଥର ହୁଏ। ଅଗଷ୍ଟ ମାସରେ ଆରମ୍ଭ ହୁଏ ଏବଂ ଫେବୃଆରୀ ମାସରେ ଆରମ୍ଭ ହୁଏ। ଏବେ ନେକ୍ସଟ କୋର୍ସ ଅଗଷ୍ଟ 2025ରେ ଆରମ୍ଭ ହେବ। ଏହି କୋର୍ସ ପାଇଁ ସ୍ପନ୍ସରସିପ୍ ଜରୁରୀ। ସ୍ପନ୍ସରସିପ୍ ଅର୍ଥ ସିପିଂ କମ୍ପାନୀ ମାନେ ପ୍ରଥମେ ପିଲାମାନଙ୍କୁ ସିଲେକ୍ସନ୍ କରିବେ। ସେମାନେ ଗୋଟିଏ ସ୍ପନ୍ସରସିପ୍ ପରୀକ୍ଷା କରିବେ। ସେ ପରୀକ୍ଷାରେ ପାସ୍ ହେଲା ପରେ ସେମାନେ ସ୍ପନ୍ସରସିପ୍ ଲେଟର୍ ଦେବେ। ଏବଂ ଏହି କୋର୍ସ ପାଇଁ ସମସ୍ତଙ୍କୁ ଇଣ୍ଡିଆନ୍ ମ୍ୟାରିଟାଇମ୍ ୟୁନିଭର୍ସିଟିର ଏଣ୍ଟ୍ରାନ୍ସ ଆପିୟର କରିବାକୁ ପଡ଼ିବ। ଯେମିତି ମେଡ଼ିକାଲ ପାଇଁ ନିଟ୍, ଇଞ୍ଜିନିୟର ପାଇଁ ଜେଇ ହେଉଛି, ସେହିପରି ମର୍ଚାଣ୍ଟ ନେଭି ପାଇଁ IMUCET, Indian Maritime University Common Entrance Test exam ସବୁ ବର୍ଷ ଜୁନ୍ ମାସରେ ହେଉଛି। ଏହାର ଆପ୍ଲିକେସନ୍ ଫର୍ମ ମାର୍ଚ୍ଚରେ ବା ଏପ୍ରିଲ ମାସରେ ଆସିଯାଏ। ସେଠି ଆପ୍ଲାଏ କରିବାକୁ ପଡ଼ିବ ଏବଂ ଜୁନ୍ ମାସରେ ତା'ର ପରୀକ୍ଷା ହୁଏ। IMUCET ଉପରେ ନେକ୍ସଟ ଭିଡ଼ିଓ ଆମେ କିଛି ଦିନ ପରେ ବନେଇବୁ। ଏହାର ୱେବସାଇଟ୍ ମଧ୍ୟ ଦିଆଯାଇଛି, ଆପଣମାନେ ଦେଖିପାରିବେ, www.imu.edu.in। ତେଣୁ ଏଇ କୋର୍ସ ଯଦି ଜଣେ କରୁଛି, ଏ କୋର୍ସ ଡ୍ୟୁରେସନ୍ ରହିବ ଗୋଟେ ବର୍ଷ। ସିପିଂ କମ୍ପାନୀ ମାନେ ପ୍ରଥମେ ସ୍ପନ୍ସରସିପ୍ ସିଲେକ୍ସନ୍ କରିବେ। ସ୍ପନ୍ସରସିପ୍ ସିଲେକ୍ସନ୍ କରିବା ପାଇଁ ହେଲେ ଆମକୁ ସିପିଂ କମ୍ପାନୀରେ ସ୍ପନ୍ସରସିପ୍ ଆପ୍ଲିକେସନ୍ ଦେବାକୁ ପଡ଼ିବ। ତାହା ମଧ୍ୟ ମାର୍ଚ୍ଚ ଠାରୁ ଆରମ୍ଭ ହୋଇଯାଏ। ସ୍ପନ୍ସରସିପ୍ ଏଣ୍ଟ୍ରାନ୍ସ ଯେ କରାଯିବ, ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ ରିଟିନ୍ ଟେଷ୍ଟରେ। ରିଟିନ୍ ଟେଷ୍ଟ ପରେ ହେଇଥାଏ ଗୋଟେ ସାଇକ୍ରୋମେଟ୍ରିକ୍ ଟେଷ୍ଟ, ତାହା ବି ଆପିୟର କରିବାକୁ ପଡ଼ିବ। ତାପରେ ନେକ୍ସଟ ଆସେ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ personal interview, professional interview and technical interview ହେଇଥାଏ। ତାହାପରେ ମେଡ଼ିକାଲ ଟେଷ୍ଟ ହୁଏ। ମେଡ଼ିକାଲ ଟେଷ୍ଟ ସରିବା ପରେ ସିପିଂ କମ୍ପାନୀ ଆମକୁ ସ୍ପନ୍ସରସିପ୍ ଲେଟର୍ ଦେଇଥାଏ। ସ୍ପନ୍ସରସିପ୍ର ଅର୍ଥ ହେଉଛି ଯେ ଆମେ ଏହି ଗୋଟିଏ ବର୍ଷର କୋର୍ସ କରିସାରିବା ପରେ ସେହି କମ୍ପାନୀର ଜାହାଜରେ ପ୍ଲେସମେଣ୍ଟ ପାଇଥାଉ। ତେଣୁ ସ୍ପନ୍ସରସିପ୍ ଦ୍ୱାରା ଆମ ପ୍ଲେସମେଣ୍ଟ ଗ୍ୟାରେଣ୍ଟି ମିଳିପାରେ। ଏଇ ଗୋଟେ ବର୍ଷ କୋର୍ସ କରିବା ପରେ ଆମକୁ କୌଣସି ଜାଗାରେ ପ୍ଲେସମେଣ୍ଟ ପାଇଁ ଖୋଜିବା ଆବଶ୍ୟକ ନାହିଁ ଏବଂ ସେହି sponsorship letter DNS course admission ସମୟରେ ଜରୁରୀ। ଯଦି କେହି ବି ଆଇଏମ୍ୟୁ ସିଇଟିରେ ଭଲ ର୍ୟାଙ୍କ ବା ନମ୍ବର ୱାନ୍ ର୍ୟାଙ୍କ ବି ରଖିଥାନ୍ତି, କିନ୍ତୁ ଡିଏନ୍ଏସ୍ର ସ୍ପନ୍ସରସିପ୍ କୌଣସି ସିପିଂ କମ୍ପାନୀ ଠାରୁ ନଥାଏ, ତାହେଲେ ଆମେ ଆଡ଼ମିସନ୍ କରିପାରିବା ନାହିଁ। ଏଇ ଯେଉଁ ଆଇଏମ୍ୟୁ ସିଇଟି, ଏହା ଏତେ କଷ୍ଟ ନୁହେଁ। ଏଥିରେ physics, chemistry, mathematics, English, mathematical aptitude, logical aptitude, reasonings ଏବଂ ଜିକେ, ଏଇ କୋଶ୍ଚିନ୍ ସବୁ ମଲ୍ଟିପୁଲ୍ ଚଏସ୍ରେ ଆସିଥାଏ। ଏହି କୋର୍ସ କରିବା ପରେ ଆମେ ଜାହାଜରେ ଡେକ୍ କ୍ୟାଡେଟ୍ ହିସାବରେ ଜଏନ୍ କରୁ, ଯେଉଁଠିକି ଆମକୁ ମାସକୁ ଷ୍ଟାଇପେଣ୍ଡ 10,000 ଟଙ୍କାରୁ ନେଇକି 40,000, 60,000 ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ଏହା କମ୍ପାନୀ ଟୁ କମ୍ପାନୀ ଭେରି କରେ। ଏକ୍ସପିରିଏନ୍ସ ହେବା ପରେ, ଆମେ 18 ମାସର ଏକ୍ସପିରିଏନ୍ସ ପରେ ଆମେ ସେକେଣ୍ଡ ମେଟ୍ର ଏକ୍ଜାମ୍ ଦେଇଥାଉ। ତାହା ପାସ୍ କରିବା ପରେ ଜାହାଜରେ ଆମକୁ ଥାର୍ଡ଼ ଅଫିସର ପୋଷ୍ଟରେ ପ୍ଲେସମେଣ୍ଟ ମିଳିଥାଏ, ଯେଉଁଠି ଆମେ 1.5 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କା ମାସକୁ ଦରମା ପାଇଥାଉ। ତାପରେ ନେକ୍ସଟ ପ୍ରମୋସନ୍ ହୁଏ ସେକେଣ୍ଡ ଅଫିସର। ସେକେଣ୍ଡ ଅଫିସର ର୍ୟାଙ୍କରେ ମାସକୁ ଦରମା 3 ଲକ୍ଷରୁ 5 ଲକ୍ଷ ଟଙ୍କା ଭିତରେ ହୋଇଥାଏ। ନେକ୍ସଟ ପ୍ରମୋସନ୍ ଆମକୁ ଚିଫ୍ ଅଫିସରର ର୍ୟାଙ୍କ ମିଳିଥାଏ ଏବଂ ମାସକୁ ଦରମା 6 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ହୋଇଥାଏ। ନେକ୍ସଟ ପ୍ରମୋସନ୍ କ୍ୟାପ୍ଟେନ୍ ର୍ୟାଙ୍କର ହୋଇଥାଏ ଏବଂ ମାସକୁ ଦରମା 10 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। କମ୍ପାନୀ, ବିଭିନ୍ନ କମ୍ପାନୀମାନଙ୍କର ବିଭିନ୍ନ ବିଭିନ୍ନ ଦରମା ଥାଏ। ତେଣୁ କୌଣସି କମ୍ପାନୀରେ ଏହା ଅଧିକ ହେଇପାରେ, କୌଣସିଠାରେ କିଛି କମ୍ ମଧ୍ୟ ହେଇପାରେ। ତ ଏହି କୋର୍ସରେ ସମସ୍ତ ପୁଅ ଏବଂ ଝିଅମାନେ ଯାଇପାରିବେ। ଝିଅ ପିଲାମାନଙ୍କୁ ଏକ ଓମେନ୍ ଟ୍ରଷ୍ଟ ତରଫରୁ ସ୍କଲାରସିପ୍ ବର୍ଷକୁ 1 ଲକ୍ଷ ଟଙ୍କା ମିଳେ ଏବଂ ଏହି କୋର୍ସର ଫିସ୍ରେ ମଧ୍ୟ କିଛି ଡିସକାଉଣ୍ଟ ମିଳିଥାଏ। ତେଣୁ ସମସ୍ତ ଝିଅମାନେ ଏହି କୋର୍ସରେ ଯିବା ଉଚିତ। ଆସନ୍ତୁ ଦେଖିବା ନେକ୍ସଟ କୋର୍ସ, ଯାହା ବିଏସସି ନଟିକାଲ ସାଇନ୍ସ। ଏହି କୋର୍ସ +2 ସାଇନ୍ସ ବା 12th science ପିଲାମାନେ କରିପାରିବେ। ଏହାର ଇଲିଜିବିଲିଟି, ଯେଉଁ ପିଲା 12th science ବା +2 ସାଇନ୍ସରେ PCM average 60% ରଖିଥିବେ ଏବଂ ଇଂଲିଶରେ ମିନିମମ୍ 50% 10th ହେଉ କି 12th ହେଉ, କେଉଁଠି ଗୋଟେ ରଖିଥିବେ, ସେମାନେ ଇଲିଜିବୁଲ୍ ହେଇପାରିବେ। ଏହି କୋର୍ସର ଡ୍ୟୁରେସନ୍ ହେଉଛି 3 ବର୍ଷ। ଏଜ୍ ମ୍ୟାକ୍ସିମମ୍ ଏଇଥିରେ 25 ବର୍ଷ ଥାଏ। ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଥାଏ। OBC non creamy layer ହେଇଥିଲେ 3 ବର୍ଷ ରିଲାକ୍ସେସନ୍ ମିଳିଥାଏ ଏବଂ ଝିଅ ପିଲା ଯଦି ହେଇଥିବେ, 2 ବର୍ଷର ରିଲାକ୍ସେସନ୍ ମିଳିବ। ଏଥିପାଇଁ ମେଡ଼ିକାଲି ଫିଟ୍ ରହିବା ଜରୁରୀ। ଯେଉଁ ଷ୍ଟୁଡ଼େଣ୍ଟମାନେ ବର୍ତ୍ତମାନ 12th science ବା +2 ସାଇନ୍ସର ସେକେଣ୍ଡ ଇୟର୍ରେ ଥିବେ ଏବଂ ଏଇ ଫେବୃଆରୀ 2025ରେ ସେମାନେ ଫାଇନାଲ୍ ଏକ୍ଜାମ୍ ଆପିୟର କରୁଥିବେ, ସେମାନେ ମଧ୍ୟ ଏହି କୋର୍ସ କରିପାରିବେ। ଏହି କୋର୍ସ ପାଇଁ କିଛି ସିପିଂ କମ୍ପାନୀମାନେ ସ୍ପନ୍ସରସିପ୍ ମଧ୍ୟ ଦେଇଥାନ୍ତି। ଏହି କୋର୍ସଟି ସବୁ ବର୍ଷ ଅଗଷ୍ଟ ମାସରେ ଆରମ୍ଭ ହୁଏ। ଏହି ସିପିଂ କମ୍ପାନୀ ସ୍ପନ୍ସରସିପ୍ ପାଇଁ ମାର୍ଚ୍ଚ ମାସ ଠାରୁ ସ୍ପନ୍ସରସିପ୍ ଆପ୍ଲିକେସନ୍ ଆରମ୍ଭ ହୁଏ। ଏହା ସହିତ ଆମକୁ IMU CET, All India Common Entrance Test appear କରିବାକୁ ପଡ଼ିବ। ଏହା ଭାରତର ବିଭିନ୍ନ ସହରମାନଙ୍କରେ ଏହାର ସେଣ୍ଟର ହେଇଥାଏ ଏବଂ କମ୍ପ୍ୟୁଟର ବେସ୍ ଟେଷ୍ଟ ଥାଏ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯାହାର ପରୀକ୍ଷା ଜୁନ୍ ମାସରେ ପ୍ରତିବର୍ଷ କଣ୍ଡକ୍ଟ ହୁଏ। ଏହି କୋର୍ସଟି କରିସାରିବା ପରେ ଆମେ ଜାହାଜରେ ଡେକ୍ କ୍ୟାଡେଟ୍ରେ ଜଏନ୍ କରୁ, ଯେଉଁଠି ମାସିକ ଦରମା, ଏଠି ଷ୍ଟାଇପେଣ୍ଡ 10,000 ଟଙ୍କାରୁ 60,000 ଟଙ୍କା ଭିତରେ ରହିଥାଏ। ଏଥିରେ ନେକ୍ସଟ ପ୍ରମୋସନ୍ ଥାର୍ଡ଼ ଅଫିସର ମିଳେ, ଯେଉଁଠି ମାସିକ ଦରମା 1.5 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କା ଭିତରେ ହୋଇଥାଏ। ନେକ୍ସଟ ପ୍ରମୋସନ୍ ସେକେଣ୍ଡ ଅଫିସର, ଯେଉଁଠାରେ ମାସିକ ଦରମା 3 ଲକ୍ଷରୁ 5 ଲକ୍ଷ ଭିତରେ ହୋଇଥାଏ। ନେକ୍ସଟ ପ୍ରମୋସନ୍ 6 ଲକ୍ଷରୁ 8 ଲକ୍ଷ ଟଙ୍କା ମାସିକ ମିଳିଥାଏ ଏବଂ ନେକ୍ସଟ ପ୍ରମୋସନ୍ କ୍ୟାପ୍ଟେନ୍ ର୍ୟାଙ୍କକୁ ହୋଇଥାଏ, ଯେଉଁଠିକି ମାସିକ ଦରମା 10 ଲକ୍ଷରୁ 12 ଲକ୍ଷ ଭିତରେ ହୋଇଥାଏ। ବିଭିନ୍ନ କମ୍ପାନୀମାନଙ୍କର କେଉଁଟାରେ ଅଧିକ ଦରମା ମିଳେ ଏବଂ କେଉଁଟାରେ କିଛି କମ୍ ମଧ୍ୟ ହେଇପାରେ। ଡିଏନ୍ଏସ୍ କୋର୍ସ ଏବଂ ଏହି କୋର୍ସ ଭିତରେ ଏତିକି ଫରକ ଯେ ଡିଏନ୍ଏସ୍ ଗୋଟେ ବର୍ଷ ପଢ଼ି ସାରିବା ପରେ ଆମେ ଜାହାଜରେ 18 ମାସ ବା ତିନିଟି ସେମିଷ୍ଟାର ଟ୍ରେନିଂ କରିଥାଉ ଏବଂ ତାପରେ ଆସିକି ଆଉ ଥରେ 6 ମାସ ପଢ଼ିଥାଉ ଏବଂ ତାପରେ ପରୀକ୍ଷା ଦେଇ second officer exam, second mate exam ଦେଇଥାଉ। ଯେଉଁଟାକି ବିଏସ୍ସି ନଟିକାଲ ସାଇନ୍ସରେ ଆମେ ଏକକାଳୀନ 3 ବର୍ଷ ପଢ଼ିଥାଉ ଏବଂ ତାପରେ 12 ମାସ ଜାହାଜରେ ଡେକ୍ କ୍ୟାଡେଟ୍ ର୍ୟାଙ୍କରେ ଯାଉ ଏବଂ ଆସିକିରି କେବଳ ଭାଇବା ପରୀକ୍ଷା ଦେଇଥାଉ ଏବଂ ଆମକୁ ସେକେଣ୍ଡ ମେଟ୍ର ସାର୍ଟିଫିକେଟ୍ ମିଳିଥାଏ। ଏଥିରେ ପୁଅ ଝିଅ ସମସ୍ତେ ଯାଇପାରିବେ। ଆସନ୍ତୁ ଦେଖିବା ଆଉ ଗୋଟିଏ କୋର୍ସ, ଯାହା 12th science ବା +2 ସାଇନ୍ସ, ଯାହାର ପିସିଏମ୍ ଥିବ, ସେମାନେ କରିପାରିବେ। ଏହା ହେଉଛି ବିଟେକ୍ ମେରାଇନ୍ ଇଞ୍ଜିନିୟରିଂ। ଏଥିପାଇଁ eligibility criteria 12th science or +2 science, PCM 60% ଥିବ ଏବଂ ଇଂଲିଶରେ 50%, ଆଇଦର 10th କି +2ରେ ଥିବା ଜରୁରୀ। ଏହି କୋର୍ସର ଡ୍ୟୁରେସନ୍ 4 ବର୍ଷ। ଏହି କୋର୍ସ 4 ବର୍ଷିଆ କୋର୍ସ ଏବଂ ଏହା ପାଇଁ ବୟସର ଲିମିଟ୍ 25 ବର୍ଷ ମ୍ୟାକ୍ସିମମ୍ ହେବା ଦରକାର। ଏସ୍ ସି, ଏସ୍ ଟି ହୋଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, ଓ ବି ସି ହେଇଥିଲେ 3 ବର୍ଷ ଏବଂ ଯଦି ଝିଅ ପିଲା ହେଇଥିବେ ବା ଓମେନ୍ ହୋଇଥିବେ, 2 ବର୍ଷ ମିଳିବ। ମେଡ଼ିକାଲି ଫିଟ୍ ଏବଂ କୌଣସି କଲର୍ ବ୍ଲାଇଣ୍ଡନେସ୍ ନଥିବ। ଯେଉଁ ଷ୍ଟୁଡେଣ୍ଟମାନେ 12th science ବା +2 ସାଇନ୍ସ ସେକେଣ୍ଡ ଇୟର୍ରେ ଥିବେ ଏବଂ ଏହି ବର୍ଷ ଫେବୃଆରୀ 2025ରେ ଫାଇନାଲ୍ ଏକ୍ଜାମ୍ ଆପିୟର କରୁଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏହି କୋର୍ସ ପାଇଁ ବିଭିନ୍ନ ସିପିଂ କମ୍ପାନୀମାନେ ସ୍ପନ୍ସରସିପ୍ ମଧ୍ୟ ପ୍ରୋଭାଇଡ଼ କରିଥାନ୍ତି। ସ୍ପନ୍ସରସିପ୍ ସହିତ ଷ୍ଟୁଡେଣ୍ଟକୁ Indian Maritime University Common Entrance Test ଦେବାକୁ ପଡ଼ିବ, ଯାହା ପ୍ରତିବର୍ଷ ଜୁନ୍ ମାସରେ କଣ୍ଡକ୍ଟ ହୁଏ ଏବଂ ଏହାର ଆପ୍ଲିକେସନ୍ ଫର୍ମ ମାର୍ଚ୍ଚ ମାସରେ ବାହାରିଥାଏ। ଏହି କୋର୍ସ କରିସାରିବା ପରେ, ମାନେ 4 ବର୍ଷ ପଢ଼ି ସାରିବା ପରେ, ଜଣେ ଟ୍ରେନିଂ ଇଞ୍ଜିନିୟର ହିସାବରେ ଜାହାଜରେ ଜଏନ୍ କରିବ, ଯାହାକି ତା'ର ଷ୍ଟାଇପେଣ୍ଡ ମାସିକ 30,000 ଟଙ୍କାରୁ 60,000 ଟଙ୍କା ଭିତରେ ଥାଏ। 6 ମାସର ଚାକିରି କରିବା ପରେ ସେର ପ୍ରମୋସନ୍ ଏକ୍ଜାମ୍ ଦିଏ ଏବଂ next promotion as fourth engineer rank ମିଳିଥାଏ, ଯେଉଁଠି ମାସିକ ଦରମା 1.5 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କା ଭିତରେ ହୋଇଥାଏ। ନେକ୍ସଟ ପ୍ରମୋସନ୍ ଥାର୍ଡ଼ ଇଞ୍ଜିନିୟର ର୍ୟାଙ୍କକୁ ହୋଇଥାଏ, ଯେଉଁଠି ମାସିକ ଦରମା 3 ଲକ୍ଷରୁ 5 ଲକ୍ଷ ଟଙ୍କା ହୋଇଥାଏ। ନେକ୍ସଟ ପ୍ରମୋସନ୍ ସେକେଣ୍ଡ ଇଞ୍ଜିନିୟର, ଯାହାର ମାସିକ ଦରମା 6 ଲକ୍ଷରୁ 8 ଲକ୍ଷ। ହୋଇଥାଏ। ନେକ୍ସଟ ପ୍ରମୋସନ୍ ଚିଫ୍ ଇଞ୍ଜିନିୟର ହୋଇଥାଏ, ଯାହାର ମାସିକ ଦରମା 10 ଲକ୍ଷରୁ 12 ଲକ୍ଷ ହୋଇଥାଏ। ଏବେ ଆସନ୍ତୁ ଦେଖିବା ବିଏସ୍ସି ୱିଥ୍ ଫିଜିକ୍ସ କ୍ୟାଣ୍ଡିଡେଟ୍। ଯେଉଁମାନେ ବିଏସ୍ସି କରିଥିବେ, କିନ୍ତୁ 3 ବର୍ଷ ଭିତରୁ ଯେକୌଣସି ଗୋଟେ ବର୍ଷରେ ଫିଜିକ୍ସ ଗୋଟିଏ ପେପର୍ ଥିବ, ସେମାନେ ମଧ୍ୟ ଡିଏନ୍ଏସ୍ ବା Diploma in Nautical Science course leading to BSc Nautical Science କରିପାରିବେ। ବିଏସ୍ସିରେ ଫିଜିକ୍ସ ଥିବ ବା ଇଲେକ୍ଟ୍ରୋନିକ୍ସ ଥିବ, ଫାଇନାଲ୍ ଇୟର୍ରେ ମିନିମମ୍ 60% ମାର୍କ ରହିଥିବ ଏବଂ 10th ବା +2ରେ ଇଂଲିଶରେ ମିନିମମ୍ 50% ମାର୍କ ରହିବା ଜରୁରୀ। ଏଜ୍ ଲିମିଟ୍ ମ୍ୟାକ୍ସିମମ୍ 25 ବର୍ଷ ହେଇଥିବ। ଏସ୍ ସି, ଏସ୍ ଟି ହୋଇଥିଲେ 5 ବର୍ଷ ରିଲାକ୍ସେସନ୍, ଓ ବି ସି ହୋଇଥିଲେ 3 ବର୍ଷ ରିଲାକ୍ସେସନ୍ ଏବଂ ଝିଅ ପିଲା ହୋଇଥିଲେ 2 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ମେଡ଼ିକାଲି ଫିଟ୍ ହେବା ଜରୁରୀ। ଏହି କୋର୍ସ ପାଇଁ ସିପିଂ କମ୍ପାନୀମାନଙ୍କ ଠାରୁ ସ୍ପନ୍ସରସିପ୍ ମିଳିଥାଏ ଏବଂ ଏଥିପାଇଁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ମଧ୍ୟ ଦେବା ଜରୁରୀ। ଏହି କୋର୍ସ ସାରିବା ପରେ ଜଣେ ଡେକ୍ କ୍ୟାଡେଟ୍ର ପୋଷ୍ଟରେ ଜାହାଜରେ ଜଏନ୍ କରିଥାଏ, ଯେଉଁଠି ଷ୍ଟାଇପେଣ୍ଡ 10,000 ଟଙ୍କାରୁ 60,000 ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ନେକ୍ସଟ ପ୍ରମୋସନ୍ ଥାର୍ଡ଼ ଅଫିସରକୁ ହୋଇଥାଏ, ଯେଉଁଠି ମାସିକ ଦରମା 1.5 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ନେକ୍ସଟ ପ୍ରମୋସନ୍ ସେକେଣ୍ଡ ଅଫିସର, ଯେଉଁଠି ମାସିକ ଦରମା 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ନେକ୍ସଟ ପ୍ରମୋସନ୍ ଚିଫ୍ ଅଫିସର, ଯେଉଁଠି ମାସିକ ଦରମା 6 ଲକ୍ଷରୁ 8 ଲକ୍ଷ ଟଙ୍କା ଭିତରେ ହୋଇଥାଏ। ଏହାପରେ ନେକ୍ସଟ ପ୍ରମୋସନ୍ କ୍ୟାପ୍ଟେନ୍ ର୍ୟାଙ୍କକୁ ହୋଇଥାଏ, ଯେଉଁଠାରେ ମାସିକ ଦରମା 10 ଲକ୍ଷରୁ 12 ଲକ୍ଷ ଟଙ୍କା ଭିତରେ ହୋଇଥାଏ। ଆସନ୍ତୁ ଦେଖିବା ବିଟେକ୍ ଯେକୌଣସି ବ୍ରାଞ୍ଚର କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏହି DNS leading to BSc Nautical Science course କରିପାରିବେ। ବିଟେକ୍ ବା ଆଇଆଇଟି ଡିଗ୍ରୀ ଥିବା, ଯେକୌଣସି ଏଆଇସିଟିଇ ଆପ୍ରୁଭ୍ କଲେଜରେ ପଢ଼ିଥିବେ ଏବଂ ଫାଇନାଲ୍ ଇୟର୍ରେ ମିନିମମ୍ 60% ମାର୍କ ଥିବ ଏବଂ ଏହା ସହିତ ଇଂଲିଶରେ 10th ବା +2 ଯେଉଁଠାରେ ହେଲେ ମିନିମମ୍ 50% ରହିବା ଜରୁରୀ। ଏଥିପାଇଁ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ। ଏସ୍ ସି, ଏସ୍ ଟି ହୋଇଥିଲେ ଏଜ୍ ରିଲାକ୍ସେସନ୍ 5 ବର୍ଷ, ଓ ବି ସି ନନ୍ କ୍ରିମି ହେଇଥିଲେ ଏଜ୍ ରିଲାକ୍ସେସନ୍ 3 ବର୍ଷ ଏବଂ ଝିଅ ପିଲା ହୋଇଥିଲେ ଏଜ୍ ରିଲାକ୍ସେସନ୍ 2 ବର୍ଷ ମିଳେ। ମେଡ଼ିକାଲି ଫିଟ୍ ହେବା ଜରୁରୀ ଏବଂ କୌଣସି ଆଖିର କଲର୍ ବ୍ଲାଇଣ୍ଡନେସ୍ ନଥିବ। ଏହି କୋର୍ସ ପାଇଁ ସ୍ପନ୍ସରସିପ୍ ବିଭିନ୍ନ ସିପିଂ କମ୍ପାନୀମାନଙ୍କରୁ ମିଳିଥାଏ। ଏହି କୋର୍ସ ବର୍ଷକୁ ଦୁଇଥର ହୁଏ। ଅଗଷ୍ଟ ମାସରେ ଥରେ ଆରମ୍ଭ ହୁଏ ଏବଂ ଫେବୃଆରୀ ମାସରେ ଥରେ ଆରମ୍ଭ ହୁଏ। ନେକ୍ସଟ କୋର୍ସ ଅଗଷ୍ଟ 2025ରେ ଆରମ୍ଭ ହେବ। ଏହି କୋର୍ସ ପାଇଁ ଆଇଏମ୍ୟୁ ସିଇଟି ଏଣ୍ଟ୍ରାନ୍ସ ଦେବା ଜରୁରୀ। ଏହି କୋର୍ସ ଗୋଟେ ବର୍ଷ କରିସାରିବା ପରେ ଜାହାଜରେ ଡେକ୍ କ୍ୟାଡେଟ୍ ର୍ୟାଙ୍କରେ ଜଏନିଂ ମିଳିଥାଏ, ଯେଉଁଠାରେ ମାସିକ ଷ୍ଟାଇପେଣ୍ଡ 10,000 ଟଙ୍କାରୁ 60,000 ଟଙ୍କା ଥାଏ। ନେକ୍ସଟ ପ୍ରମୋସନ୍ ଥାର୍ଡ଼ ଅଫିସର ର୍ୟାଙ୍କର ହୋଇଥାଏ, ଯେଉଁଠି ମାସିକ ଦରମା 1.5 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କା ହୋଇଥାଏ। ନେକ୍ସଟ ପ୍ରମୋସନ୍ ସେକେଣ୍ଡ ଅଫିସର ର୍ୟାଙ୍କକୁ ହୋଇଥାଏ, ଯେଉଁଠି ମାସିକ ଦରମା 3 ଲକ୍ଷରୁ 5 ଲକ୍ଷ ଭିତରେ ହୋଇଥାଏ। ନେକ୍ସଟ ପ୍ରମୋସନ୍ ଚିଫ୍ ଅଫିସରକୁ ହୋଇଥାଏ, ଯେଉଁଠି ମାସିକ ଦରମା 6 ଲକ୍ଷରୁ 8 ଲକ୍ଷ ଟଙ୍କା ହୋଇଥାଏ। ନେକ୍ସଟ ପ୍ରମୋସନ୍ କ୍ୟାପ୍ଟେନ୍ ର୍ୟାଙ୍କକୁ ହୋଇଥାଏ, ଯେଉଁଠି ମାସିକ ଦରମା 10 ଲକ୍ଷରୁ 12 ଲକ୍ଷ ଟଙ୍କା ହୋଇଥାଏ। ଆସନ୍ତୁ ଦେଖିବା ବିଟେକ୍ ମେକାନିକାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ କୋର୍ସ ଥାଏ, ଯାହାର ନାଁ ହେଉଛି ଗ୍ରାଜୁଏଟ୍ ମେରାଇନ୍ ଇଞ୍ଜିନିୟରିଂ, ଜିଏମ୍ଇ ବା Post Graduate Diploma in Marine Engineering। ଏଥିପାଇଁ ମେକାନିକାଲ ବ୍ରାଞ୍ଚ ହେବା ଦରକାର ଏବଂ ଫାଇନାଲ୍ ଇୟର୍ରେ ମିନିମମ୍ 60% ମାର୍କ ରହିବା ଜରୁରୀ ଏବଂ ଇଂଲିଶରେ 10th ହେଉ ବା +2 ହେଉ, ମିନିମମ୍ 50% ମାର୍କ ଜରୁରୀ। ଏହି କୋର୍ସର ଡ୍ୟୁରେସନ୍ ୱାନ୍ ଇୟର୍। ଏଥିପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 28 ବର୍ଷ। ଏସ୍ ସି, ଏସ୍ ଟି ହୋଇଥିଲେ 5 ବର୍ଷ ରିଲାକ୍ସେସନ୍ ମିଳିବ ଏବଂ ଓ ବି ସି, ନନ୍ କ୍ରିମି ହୋଇଥିଲେ 3 ବର୍ଷ ରିଲାକ୍ସେସନ୍ ମିଳିବ। କ୍ୟାଣ୍ଡିଡେଟ୍ ମେଡ଼ିକାଲି ଫିଟ୍ ରହିବା ଦରକାର। ଏଇ ମେଡ଼ିକାଲ ପାଇଁ ମେଡ଼ିକାଲ ଟେଷ୍ଟ କରାଯିବ। ଯଦି ମେଡ଼ିକାଲ ରିପୋର୍ଟ ଆପଣଙ୍କର ଫିଟ୍ ଆସିଲା, ତାହେଲେ ଆପଣ ମର୍ଚେଣ୍ଟ ନେଭି ଜଏନ୍ କରିବା ପାଇଁ ଫିଟ୍ ଅଛନ୍ତି ବୋଲି ଗଣାଯିବ। ଏହି କୋର୍ସ ପ୍ରତ୍ୟେକ 2-3 ମାସରେ ସିପିଂ କମ୍ପାନୀମାନଙ୍କର ସ୍ପନ୍ସରସିପ୍ ମାଧ୍ୟମରେ ଆସିଥାଏ। ଏହି ଗୋଟେ ବର୍ଷର କୋର୍ସ କରିସାରିବା ପରେ ପ୍ରଥମ ପ୍ଲେସମେଣ୍ଟ ଟ୍ରେନିଂ ଇଞ୍ଜିନିୟର ର୍ୟାଙ୍କରେ ମିଳିଥାଏ, ଯେଉଁଠି ଷ୍ଟାଇପେଣ୍ଡ 30,000 ଟଙ୍କାରୁ ନେଇ 60,000 ଟଙ୍କା ପର୍ ମନ୍ଥ ହୋଇଥାଏ। ନେକ୍ସଟ ପ୍ରମୋସନ୍ ଫୋର୍ଥ ଇଞ୍ଜିନିୟରକୁ ହୋଇଥାଏ। ଫୋର୍ଥ ଇଞ୍ଜିନିୟରର ମାସିକ ଦରମା 1.5 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କା ହୋଇଥାଏ। ନେକ୍ସଟ ପ୍ରମୋସନ୍ ଥାର୍ଡ଼ ଇଞ୍ଜିନିୟର ର୍ୟାଙ୍କକୁ ହୋଇଥାଏ ଏବଂ ମାସିକ ଦରମା 3 ଲକ୍ଷରୁ 5 ଲକ୍ଷ ଟଙ୍କା ହୋଇଥାଏ। ନେକ୍ସଟ ପ୍ରମୋସନ୍ ସେକେଣ୍ଡ ଇଞ୍ଜିନିୟର ର୍ୟାଙ୍କକୁ ହୋଇଥାଏ, ଯାହାର ମାସିକ ଦରମା 6 ଲକ୍ଷରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏହାପରେ ନେକ୍ସଟ ପ୍ରମୋସନ୍ ଚିଫ୍ ଇଞ୍ଜିନିୟରକୁ ହୋଇଥାଏ, ଯାହାର ମାସିକ ଦରମା 10 ଲକ୍ଷରୁ 12 ଲକ୍ଷ ଟଙ୍କା ହୋଇଥାଏ। ଆସନ୍ତୁ ଦେଖିବା ବିଟେକ୍ ଇଲେକ୍ଟ୍ରିକାଲ ବା ଟ୍ରିପଲ୍ ଇ ବା ଇଟିସି ବା ଇଲେକ୍ଟ୍ରିକାଲ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ପିଲାମାନଙ୍କ ପାଇଁ। ସେମାନେ ଇଲେକ୍ଟ୍ରୋ ଟେକ୍ନୋ ଅଫିସର କୋର୍ସ ପାଇଁ ଇଲିଜିବଲ୍ ହୋଇପାରିବେ। Eligibility BTech with minimum 60% mark ଏବଂ 50% ମାର୍କ ଇଂଲିଶରେ 10th ବା +2ରେ ଥିବ। କିଛି ସିପିଂ କମ୍ପାନୀ ଇଂଲିଶରେ ମାର୍କ 50% ନଥିଲେ ମଧ୍ୟ କନସିଡ଼ର କରୁଛନ୍ତି। ଏଜ୍, ମ୍ୟାକ୍ସିମମ୍ ଏଜ୍ 28 ଇୟର୍ସ ହେବା ଦରକାର। କିଛି ସିପିଂ କମ୍ପାନୀ ବା କଲେଜ ମ୍ୟାକ୍ସିମମ୍ 35 ବର୍ଷ ପର୍ଯ୍ୟନ୍ତ ମଧ୍ୟ ନେଉଛନ୍ତି। ଏହି କୋର୍ସର ଡ୍ୟୁରେସନ୍ ହେଉଛି 4 ମାସ। ପ୍ରତି 2-3 ମାସ ଇଣ୍ଟରଭାଲରେ ସିପିଂ କମ୍ପାନୀମାନଙ୍କର ସ୍ପନ୍ସରସିପ୍ ଆପ୍ଲିକେସନ୍ ବାହାରିଥାଏ। ଜଣେ ମେଡ଼ିକାଲି ଫିଟ୍ ହେବା ଦରକାର। କିଛି ଇଣ୍ଡିଆନ୍ ଏବଂ ଫରେନ୍ ସିପିଂ କମ୍ପାନୀ ଏହାର ସ୍ପନ୍ସରସିପ୍ ପ୍ରୋଭାଇଡ଼ କରିଥାନ୍ତି। ଏହି 4 ମାସର କୋର୍ସ କରିବା ପରେ ଜାହାଜରେ ପ୍ରଥମେ ଟ୍ରେନିଂ ଇଟିଓ ପୋଷ୍ଟ ମିଳିଥାଏ, ଯେଉଁଠି ଷ୍ଟାଇପେଣ୍ଡ 10,000 ଟଙ୍କାରୁ ନେଇକି 40,000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ନେକ୍ସଟ ଏକ୍ସପିରିଏନ୍ସ ହେଲା ପରେ ପ୍ରମୋସନ୍ ଜୁନିୟର ଇଟିଓକୁ ହୋଇଥାଏ, ଯେଉଁଠି ମାସିକ ଦରମା 30,000 ଟଙ୍କାରୁ 70,000 ଟଙ୍କା ଭିତରେ ହେଇଥାଏ। ନେକ୍ସଟ ପ୍ରମୋସନ୍ ଆସିଷ୍ଟାଣ୍ଟ ଇଟିଓ, ଯେଉଁଠି ମାସିକ ଦରମା 50,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ହେଇଥାଏ ଏବଂ ଏକ୍ସପିରିଏନ୍ସ ବଢ଼ିବା ସହିତ ଫାଇନାଲ୍ ପ୍ରମୋସନ୍ ଇଟିଓକୁ ହୋଇଥାଏ, ଯାହାର ମାସିକ ଦରମା 4 ଲକ୍ଷରୁ 6 ଲକ୍ଷ ଟଙ୍କା ହୋଇଥାଏ। ଆସନ୍ତୁ ଦେଖିବା ବିଟେକ୍ ମେରାଇନ୍ ଇଞ୍ଜିନିୟରିଂ ଲାଟରାଲ୍ ଏଣ୍ଟ୍ରି। ଯେପରି ନର୍ମାଲ ଡିପ୍ଲୋମା ପରେ ପିଲାମାନେ ବିଟେକ୍ ଲାଟରାଲ୍ ଏଣ୍ଟ୍ରି କରିଥାନ୍ତି, ସେହିପରି ବିଟେକ୍ ମେରାଇନ୍ ଇଞ୍ଜିନିୟରିଂରେ ମଧ୍ୟ ଲାଟରାଲ୍ ଏଣ୍ଟ୍ରି ହୋଇଥାଏ। ଏହି lateral entry BTech first year complete କରିଥିବା ପିଲା, ଇଲେକ୍ଟ୍ରିକାଲ ବା ମେକାନିକାଲ ପିଲାମାନେ କରିପାରିବେ। ପୁଅ ଏବଂ ଝିଅ ଏହି କୋର୍ସ କରିପାରିବେ। ଯଦି ସେମାନେ ବିଟେକ୍ର ଫାଷ୍ଟ ଇୟର୍ରେ 60% ରଖିଥିବେ, ତାହେଲେ ସେମାନେ ଏଥିପାଇଁ ଇଲିଜିବଲ୍ ହୋଇପାରିବେ। ଏହି କୋର୍ସର ଡ୍ୟୁରେସନ୍ 3 ବର୍ଷ, ମ୍ୟାକ୍ସିମମ୍ ଏଜ୍ 25 ବର୍ଷ, ଏସ୍ ସି, ଏସ୍ ଟି ପାଇଁ ରିଲାକ୍ସେସନ୍ 5 ଇୟର୍ସ ଏବଂ ଓ ବି ସି, ନନ୍ କ୍ରିମି layer ପାଇଁ ରିଲାକ୍ସେସନ୍ 3 ବର୍ଷ। ମେଡ଼ିକାଲି ଫିଟ୍ ହେବା ଜରୁରୀ। କିଛି ସିପିଂ କମ୍ପାନୀ ମାନେ ମଧ୍ୟ ଏଥିପାଇଁ ସ୍ପନ୍ସରସିପ୍ ଦେଇଥାନ୍ତି। ଏହି କୋର୍ସ ପ୍ରତିବର୍ଷ ଅଗଷ୍ଟ ମାସରେ ଆରମ୍ଭ ହୁଏ ଏବଂ କହି ରଖୁଛୁ, ଏହି କୋର୍ସ ପାଇଁ ବର୍ତ୍ତମାନ ଆଉ IMU CET ଦେବାକୁ ପଡ଼ୁନାହିଁ। ଏହି 3 ବର୍ଷର କୋର୍ସ କରିସାରିବା ପରେ ପ୍ରଥମ ପ୍ଲେସମେଣ୍ଟ ଟ୍ରେନିଂ ଇଞ୍ଜିନିୟର ର୍ୟାଙ୍କର ମିଳିଥାଏ, ଯେଉଁଠି ମାସିକ ଦରମା 30,000 ଟଙ୍କାରୁ 60,000 ଟଙ୍କା ଭିତରେ ହୋଇଥାଏ। ନେକ୍ସଟ ପ୍ରମୋସନ୍ ଫୋର୍ଥ ଇଞ୍ଜିନିୟରକୁ ହୋଇଥାଏ, ଯାହାର ମାସିକ ଦରମା 1.5 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କା ହୋଇଥାଏ। ଏହାପରେ ନେକ୍ସଟ ପ୍ରମୋସନ୍ ଥାର୍ଡ଼ ଇଞ୍ଜିନିୟରକୁ ହୋଇଥାଏ, ଯାହାର ମାସିକ ଦରମା 3 ଲକ୍ଷରୁ 5 ଲକ୍ଷ ଟଙ୍କା ହୋଇଥାଏ। ଏହାପରେ ନେକ୍ସଟ ପ୍ରମୋସନ୍ ସେକେଣ୍ଡ ଇଞ୍ଜିନିୟରକୁ ହୋଇଥାଏ, ଯାହାର ମାସିକ ଦରମା 6 ଲକ୍ଷରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏହାପରେ ନେକ୍ସଟ ପ୍ରମୋସନ୍ ଚିଫ୍ ଇଞ୍ଜିନିୟର ହୋଇଥାଏ, ଯାହାର ମାସିକ ଦରମା 10 ଲକ୍ଷରୁ 12 ଲକ୍ଷ ଟଙ୍କା ଭିତରେ ହେଇଥାଏ। ନେକ୍ସଟ ଆସନ୍ତୁ ଦେଖିବା ଡେକ୍ କ୍ରିଉ ବା ଜିପି ରେଟିଂ। ଯେମିତି ଆପଣମାନେ ଦେଖୁଛନ୍ତି ନା, ଗୋଟେ ହସ୍ପିଟାଲରେ ଡାକ୍ତର ରହୁଛି ଏବଂ ଡାକ୍ତରକୁ ଆସିଷ୍ଟ କରିବା ପାଇଁ ନର୍ସ ମାନେ ଥାଆନ୍ତି, ଠିକ୍ ସେହିପରି ଜାହାଜରେ କିଛି ଅଫିସର ଥାଆନ୍ତି ଏବଂ ତାଙ୍କୁ ଆସିଷ୍ଟ ବା ହେଲ୍ପ କରିବା ପାଇଁ କିଛି ଡେକ୍ କ୍ରିଉ ଥାଆନ୍ତି। ଏହି ଡେକ୍ କ୍ରିଉ ମାନେ ଏକ୍ସପିରିଏନ୍ସ ହେବା ପରେ ପରୀକ୍ଷା, ପ୍ରମୋସନ୍ ପରୀକ୍ଷା ଦେଇକି ଅଫିସର ହୁଅନ୍ତି ଏବଂ ଧୀରେ ଧୀରେ କ୍ୟାପ୍ଟେନ୍ ମଧ୍ୟ ହେଇପାରନ୍ତି। ଏହା ପୁଅ ଏବଂ ଝିଅ ଉଭୟ କରିପାରିବେ। ଏହି କୋର୍ସ କରିବା ପାଇଁ ମିନିମମ୍ କ୍ୱାଲିଫିକେସନ୍ 10th ବା +2ରେ ମିନିମମ୍ 40% ହେବା ଜରୁରୀ ଏବଂ 10thରେ ମ୍ୟାଥମେଟିକ୍ସ ସାଇନ୍ସ ଗୋଟେ ସବଜେକ୍ଟ ହେବା ଜରୁରୀ। ତେଣୁ 10thରେ ମିନିମମ୍ 40% ମାର୍କ ହୋଇଥିବ ଏବଂ ଇଂଲିଶରେ ମିନିମମ୍ 40% ମାର୍କ 10th ହେଉ ବା +2 ହେଉ, ଯେଉଁଠାରେ ହେବା ଆବଶ୍ୟକ। ଏଥିପାଇଁ ଏଜ୍ ଲିମିଟ୍ 17 ବର୍ଷ 6 ମାସରୁ ନେଇ 25 ବର୍ଷ ପର୍ଯ୍ୟନ୍ତ ହେବା ଜରୁରୀ। ଏସ୍ ସି, ଏସ୍ ଟି ହୋଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍, ଓ ବି ସି ହୋଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍, ଯଦି ଝିଅ ପିଲା ହୋଇଥିବେ ତାହେଲେ 2 ବର୍ଷର ଏଜ୍ ରିଲାକ୍ସେସନ୍, ଯଦି ଜଣେ ଡିପ୍ଲୋମା ବା ଡିଗ୍ରୀ କରିଥିବେ, ଗ୍ରାଜୁଏଟ୍ ହୋଇଥିବେ, ତାହେଲେ ସେ ତାଙ୍କୁ ମଧ୍ୟ 2 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଏହି କୋର୍ସର ସମୟ 6 ମାସ। ଇଏ ବର୍ଷକୁ ଦୁଇଥର କଣ୍ଡକ୍ଟ ହୁଏ, ଜାନୁଆରୀ ଏବଂ ଜୁଲାଇ। ଏଥିପାଇଁ ମେଡ଼ିକାଲ ଫିଟ୍ ହେବା ଜରୁରୀ ଏବଂ କୌଣସି ଆଖିର ପ୍ରୋବ୍ଲେମ୍ ନଥିବ। ପରୀକ୍ଷା ଦେଇ ଜଣେ କ୍ରିଉରୁ ଅଫିସର ର୍ୟାଙ୍କକୁ ଯାଇପାରିବ ଏବଂ ଭବିଷ୍ୟତରେ କ୍ୟାପ୍ଟେନ୍ ମଧ୍ୟ ଜଣେ ଚାହିଁଲେ ହେଇପାରିବ। ଏହି କୋର୍ସ 10th କରିଥିବା ପିଲା, +2, ଆର୍ଟ, ସାଇନ୍ସ, କମର୍ସ ବା ଡିଗ୍ରୀ କରିଛନ୍ତି ଆର୍ଟ, ସାଇନ୍ସ, କମର୍ସ, ସମସ୍ତେ ଇଲିଜିବୁଲ୍ ଅଟନ୍ତି। ଏହି କୋର୍ସ କରିବା ପରେ ଜାହାଜରେ ପ୍ରଥମ ପ୍ଲେସମେଣ୍ଟ ଟ୍ରେନିଂ ସିମେନ୍ ର୍ୟାଙ୍କର ମିଳିଥାଏ, ଯେଉଁଠି ଷ୍ଟାଇପେଣ୍ଡ 10,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଜାହାଜରେ ଏକ୍ସପିରିଏନ୍ସ ଗୋଟେ ବର୍ଷ ହେବା ପରେ ନେକ୍ସଟ ପ୍ରମୋସନ୍ ଅର୍ଡ଼ିନାରୀ ସିମ୍ୟାନ୍କୁ ହୋଇଥାଏ, ଯେଉଁଠି ମାସିକ ଦରମା 30,000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏକ୍ସପିରିଏନ୍ସ ସହିତ ମଧ୍ୟ ଏଠି ପ୍ରମୋସନ୍ ହୋଇଛି ଏବଲ୍ ବଡ଼ିଡ୍ ସିମ୍ୟାନ୍କୁ ହୋଇଥାଏ ଏବଂ ଯେଉଁଠି ମାସିକ ଦରମା 80,000 ଟଙ୍କାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏକ୍ସପିରିଏନ୍ସ ବଢ଼ିବା ସହିତ ପ୍ରମୋସନ୍ ମଧ୍ୟ ବୋସନ୍କୁ ହୋଇଥାଏ, ଯେଉଁଠି ମାସିକ ଦରମା 1.5 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏହି ଡେକ୍ କ୍ରିଉ ମାନେ ଯଦି ଚାହିଁବେ ଅଫିସର ର୍ୟାଙ୍କକୁ ଯିବା ପାଇଁ କିଛି ପରୀକ୍ଷା ହୁଏ। ସେ ପରୀକ୍ଷା ଦେଇକରି ସେମାନେ ଅଫିସର ହୋଇପାରିବେ। ଏହି କୋର୍ସ ଉଭୟ ପୁଅ ଏବଂ ଝିଅ କରିପାରିବେ। ଏହି କୋର୍ସ ପାଇଁ କିଛି ସିପିଂ କମ୍ପାନୀ ସ୍ପନ୍ସରସିପ୍ ମଧ୍ୟ ପ୍ରୋଭାଇଡ଼ କରନ୍ତି। ଅର୍ଥାତ୍ ପ୍ରଥମେ ଆମେ ସିପିଂ କମ୍ପାନୀମାନଙ୍କ ଠାରୁ ସ୍ପନ୍ସରସିପ୍ ପାଇବା ଏବଂ ତାପରେ ଏହି କୋର୍ସ କରିବାକୁ ଯିବା। ଏହି କୋର୍ସ କରିବା ପରେ ଯେଉଁ ସିପିଂ କମ୍ପାନୀ ଆମକୁ ସ୍ପନ୍ସରସିପ୍ ଦେଇଥିବ, ତା'ର ସିପ୍ରେ ଆମେ ପ୍ଲେସମେଣ୍ଟ ପାଇବା। ନେକ୍ସଟ କୋର୍ସ ହେଉଛି certificate course in maritime catering. 10th, +2, arts, science, commerce, graduates, arts, science, commerce ସମସ୍ତେ କରିପାରିବେ। ଏଥିପାଇଁ ମିନିମମ୍ 40% ମାର୍କ 10th ୟା +2ରେ ରହିବା ଜରୁରୀ ଏବଂ ଇଂଲିଶରେ ମିନିମମ୍ 40% ମାର୍କ 10th ହେଉ ବା +2ରେ ହେଉ ହେବା ଜରୁରୀ। ବୟସ ସୀମା 17 ବର୍ଷ 6 ମାସରୁ 25 ବର୍ଷ ପର୍ଯ୍ୟନ୍ତ। ଏସ୍ ସି, ଏସ୍ ଟି ହୋଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍, ଓ ବି ସି ହୋଇଥିଲେ 3 ବର୍ଷ, ଝିଅ ପିଲା ହୋଇଥିଲେ 2 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଥାଏ। ଯଦି ଡିପ୍ଲୋମା ବା ଡିଗ୍ରୀ ଥିବ, ତାହେଲେ 2 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଥାଏ। ଏହି କୋର୍ସର ସମୟ 6 ମାସ। ଏହା ବର୍ଷକୁ ଦୁଇଥର ହୁଏ, ଜାନୁଆରୀ ଏବଂ ଜୁଲାଇ ମାସ। ମେଡ଼ିକାଲି ଫିଟ୍ ରହିବା ଜରୁରୀ ଅଟେ। ଏହି କୋର୍ସ କରିସାରିବା ପରେ ଜାହାଜରେ ପ୍ରଥମେ ଟ୍ରେନିଂ ଷ୍ଟିୱାର୍ଡ଼ ର୍ୟାଙ୍କରେ ପ୍ଲେସମେଣ୍ଟ ମିଳିଥାଏ, ଯେଉଁଠାରେ ମାସିକ ଷ୍ଟାଇପେଣ୍ଡ 10,000 ଟଙ୍କାରୁ 40,000 ଟଙ୍କା ଭିତରେ ହୋଇଥାଏ। ନେକ୍ସଟ ପ୍ରମୋସନ୍ ଟ୍ରେନିଂ କୁକ୍ ହୋଇଥାଏ, ଯାହାର ମାସିକ ଦରମା 30,000 ଟଙ୍କାରୁ 70,000 ଟଙ୍କା ଭିତରେ ହୋଇଥାଏ। ଏହା ସହିତ ନେକ୍ସଟ ପ୍ରମୋସନ୍ ଆସିଷ୍ଟାଣ୍ଟ କୁକ୍ ହୋଇଥାଏ, ଯାହାର ମାସିକ ଦରମା 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ଭିତରେ ହୋଇଥାଏ ଏବଂ ଏହାପରେ ନେକ୍ସଟ ପ୍ରମୋସନ୍ ଚିଫ୍ କୁକ୍ ହୋଇଥାଏ, ଯାହାର ମାସିକ ଦରମା 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ହୋଇଥାଏ। ତାପରେ ଆସୁଛି ନେକ୍ସଟ କୋର୍ସ ଆଇଟିଆଇ ପିଲାମାନଙ୍କ ପାଇଁ। ଆଇଟିଆଇ ପିଲାମାନେ ଇଞ୍ଜିନ୍ ରେଟିଂ ବା ଇଞ୍ଜିନ୍ କ୍ରିଉ, ଯାହାକୁ ଜିପି ରେଟିଂ କୋର୍ସ, ତାହା କରିପାରିବେ। Eligibility ITI fitter trade, mechanical trade ହେବା ଜରୁରୀ। ମିନିମମ୍ ଆଇଟିଆଇରେ 40% ମାର୍କ ଥିବା ଦରକାର ଏବଂ 10ଥରେ ଇଂଲିଶରେ ମିନିମମ୍ 40% ମାର୍କ ରହିଥିବା ଦରକାର। ଏହା ପାଇଁ ଏଜ୍ ଲିମିଟ୍ 17 ବର୍ଷ 6 ମାସରୁ 25 ବର୍ଷ ଭିତରେ ହୋଇଥିବା ଦରକାର। ଏସ୍ ସି, ଏସ୍ ଟି ହୋଇଥିଲେ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଥାଏ। ଓ ବି ସି ହୋଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଥାଏ। ଝିଅ ପିଲା ହୋଇଥିଲେ 2 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଥାଏ। ଯଦି ଡିପ୍ଲୋମା ବା କିଛି ଡିଗ୍ରୀ ଥାଏ, ତାହେଲେ ମଧ୍ୟ 2 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଥାଏ। ଏହି କୋର୍ସର ଅବଧି 6 ମାସ ହୋଇଥାଏ। ଏହି କୋର୍ସ ବର୍ଷକୁ ଦୁଇଥର କଣ୍ଡକ୍ଟ କରାଯାଏ, ଜାନୁଆରୀ ଏବଂ ଜୁଲାଇ ମାସରେ। ଜଣେ ଏହି କୋର୍ସ କରିବା ପାଇଁ ମେଡ଼ିକାଲି ଫିଟ୍ ହେବା ଆବଶ୍ୟକ। କିଛି ସିପିଂ କମ୍ପାନୀ ଏହି କୋର୍ସ ପାଇଁ ସ୍ପନ୍ସରସିପ୍ ମଧ୍ୟ ପ୍ରୋଭାଇଡ଼ କରିଥାନ୍ତି। ଏହି କୋର୍ସ କରିବା ପରେ ଜଣେ ଚାହିଁଲେ କ୍ରିଉରୁ ଇଞ୍ଜିନ୍ କ୍ରିଉରୁ ଇଞ୍ଜିନ୍ ଅଫିସର ବା ଇଞ୍ଜିନିୟରକୁ ମଧ୍ୟ ପ୍ରମୋସନ୍ ଏକ୍ଜାମ୍ ଦେଇ ଯାଇପାରିବ। ଏହି କୋର୍ସ କରିବା ପରେ ଜାହାଜକୁ ଟ୍ରେନିଂ ୱାଇପର ବା ଫିଟର ର୍ୟାଙ୍କରେ ପ୍ଲେସମେଣ୍ଟ ମିଳିଥାଏ। ଗୋଟେ ବର୍ଷ ପରେ ନେକ୍ସଟ ପ୍ରମୋସନ୍ ୱାଇପର ବା ଫିଟର ମିଳିଥାଏ, ଯାହାର ମାସିକ ଦରମା 30,000 ଟଙ୍କାରୁ 60,000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ନେକ୍ସଟ ପ୍ରମୋସନ୍ ଅଏଲରକୁ ହୋଇଥାଏ, ଯେଉଁଠି ମାସିକ ଦରମା 60,000 ଟଙ୍କାରୁ 1 ଲକ୍ଷ ଟଙ୍କା ଭିତରେ ହୋଇଥାଏ ଏବଂ ଏହାପରେ ନେକ୍ସଟ ପ୍ରମୋସନ୍ ଫିଟର ବା ପମ୍ପମ୍ୟାନ୍କୁ ହୋଇଥାଏ, ଯେଉଁଠାରେ 2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ମାସିକ ଦରମା ହୋଇଥାଏ। ଏହାପରେ ଦେଖିବା, ଡିପ୍ଲୋମା କ୍ୟାଣ୍ଡିଡେଟ୍ସ ମଧ୍ୟ engine crew GP rating course କରିପାରିବେ। ଯାହାର ଡିପ୍ଲୋମାରେ ମେକାନିକାଲ୍ ଟ୍ରେଡ଼୍ ଥିବ, ସେଇମାନେ ହିଁ ଏ କୋର୍ସ କରିପାରିବେ। ଏଥିପାଇଁ ଡିପ୍ଲୋମାରେ ମିନିମମ୍ 40% ହେବା ଜରୁରୀ ଏବଂ ଇଂଲିଶରେ 10th ୟା +2ରେ 40% ହେବା ଜରୁରୀ। ଏଜ୍ 17 ବର୍ଷ 6 ମାସରୁ 25 ବର୍ଷ ହୋଇଥାଏ। ଏସ୍ ସି, ଏସ୍ ଟିଙ୍କ ପାଇଁ ରିଲାକ୍ସେସନ୍ 5 ବର୍ଷ, ଓ ବି ସିଙ୍କ ପାଇଁ 3 ବର୍ଷ ଏବଂ ଝିଅ ପିଲା ହୋଇଥିଲେ 2 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଥାଏ। ଯଦି କିଛି ଡିପ୍ଲୋମା ବା ଡିଗ୍ରୀ କୋର୍ସ ଥାଏ, ତାହେଲେ ମଧ୍ୟ 2 ବର୍ଷର ରିଲାକ୍ସେସନ୍ ମିଳିଥାଏ। ଏହି କୋର୍ସ ପ୍ରତ୍ୟେକ ବର୍ଷ ଦୁଇଥର ହୁଏ, ଜାନୁଆରୀ ଏବଂ ଜୁଲାଇ ମାସରେ। କିଛି ସିପିଂ କମ୍ପାନୀ ମଧ୍ୟ ଏହି କୋର୍ସ ପାଇଁ ସ୍ପନ୍ସରସିପ୍ ପ୍ରୋଭାଇଡ଼ କରିଥାନ୍ତି। ଏହି 6 ମାସର କୋର୍ସ କରିସାରିବା ପରେ ଜାହାଜରେ ପ୍ରଥମ ପ୍ଲେସମେଣ୍ଟ ଟ୍ରେନିଂ ୱାଇପର ବା ଟ୍ରେନିଂ ଫିଟର ର୍ୟାଙ୍କରେ ମିଳିଥାଏ, ଯାହାର ମାସିକ ଦରମା 10,000 ଟଙ୍କାରୁ 40,000 ଟଙ୍କା ହୋଇଥାଏ। 6 ମାସର ଏକ୍ସପିରିଏନ୍ସ ପରେ ଆମେ ୱାଇପର ବା ଫିଟର ର୍ୟାଙ୍କକୁ ପ୍ରମୋସନ୍ ନେଇଥାଉ, ଯେଉଁଠି ମାସିକ ଦରମା 30,000 ଟଙ୍କାରୁ 50,000 ଟଙ୍କା ଭିତରେ ହୋଇଥାଏ। ଏକ୍ସପିରିଏନ୍ସ ବଢ଼ିବା ସହିତ ନେକ୍ସଟ ପ୍ରମୋସନ୍ ଅଏଲରକୁ ହୋଇଥାଏ, ଯେଉଁଠି ମାସିକ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ ଏବଂ ନେକ୍ସଟ ପ୍ରମୋସନ୍ ପମ୍ପମ୍ୟାନ୍ ବା ଫିଟରକୁ ହୋଇଥାଏ, ଯାହାର ମାସିକ ଦରମା 2 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏହାପରେ ଯଦି ଜଣଙ୍କର ଡିପ୍ଲୋମା ମେକାନିକାଲ ବା ଇଲେକ୍ଟ୍ରିକାଲ ଥିବ, ସେ ମଧ୍ୟ ବିଟେକ୍ ମେରାଇନ୍ ଇଞ୍ଜିନିୟରିଂ ଲାଟରାଲ ଏଣ୍ଟ୍ରି କରିପାରିବେ। ଏହି କୋର୍ସର ଅବଧି 3 ବର୍ଷ ଏବଂ ଏହି କୋର୍ସ କରିସାରିବା ପରେ ଜଣେ ଜାହାଜରେ ପ୍ରଥମେ ଟ୍ରେନିଂ ଇଞ୍ଜିନିୟର ର୍ୟାଙ୍କରେ ଜଏନ୍ କରିଥାଏ। 6 ମାସ ପରେ ସେ ଫୋର୍ଥ ଇଞ୍ଜିନିୟରକୁ ପ୍ରମୋସନ୍ ହୋଇଥାଏ। ଏଥିପାଇଁ ତାକୁ ପ୍ରମୋସନ୍ ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିଥାଏ। ଫୋର୍ଥ ଇଞ୍ଜିନିୟରରେ ଜଣେ ମାସକୁ 1.5 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ଇନକମ୍ କରିପାରେ। ଏହାପରେ ନେକ୍ସଟ ପ୍ରମୋସନ୍ ଥାର୍ଡ଼ ଇଞ୍ଜିନିୟରକୁ ହୋଇଥାଏ, ଯେଉଁଠି ମାସିକ ଦରମା 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏହାପରେ ନେକ୍ସଟ ପ୍ରମୋସନ୍ ସେକେଣ୍ଡ ଇଞ୍ଜିନିୟରକୁ ହୋଇଥାଏ, ଯାହାର ମାସିକ ଦରମା 6 ଲକ୍ଷରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହାପରେ ନେକ୍ସଟ ପ୍ରମୋସନ୍ ଚିଫ୍ ଇଞ୍ଜିନିୟର ର୍ୟାଙ୍କକୁ ହୋଇଥାଏ, ଯାହାର ମାସିକ ଦରମା 10 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏବେ ଦେଖିବା, ଆଇଏମ୍ୟୁ ସିଇଟି ଏକ୍ଜାମ୍ ଦେବା ପାଇଁ କିଛି ସିପିଂ କମ୍ପାନୀ ମାନେ ସ୍ପନ୍ସରସିପ୍ ଦେଇଥାନ୍ତି। ବିଭିନ୍ନ କମ୍ପାନୀ କେବଳ ଆଇଏମ୍ୟୁ ସିଇଟି ଦେଲେ ହେବନି, ତାହା ସହିତ ଆମକୁ ସ୍ପନ୍ସରସିପ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଯେକୌଣସି ର୍ୟାଙ୍କରେ ହେଉନା କାହିଁକି, ଯଦି ଜଣେ ସ୍ପନ୍ସରସିପ୍ ନେଇକି ଯାଉଛି, ତାକୁ ଜବ୍ ପାଇବା ପାଇଁ କୌଣସି ଅସୁବିଧା ରହିବ ନାହିଁ, କାହିଁକି ନା ସେ ପଢ଼ିବା ପୂର୍ବରୁ ଗୋଟେ ସିପିଂ କମ୍ପାନୀ ଦ୍ୱାରା ସିଲେକ୍ସନ୍ ହେଇ ଯାଉଛି। ମାନେ ଚାକିରି ପାଇଁ ଇଣ୍ଟରଭ୍ୟୁ ଆଗ ଦେଇ ସିଲେକ୍ସନ୍ ହେଉଛି, ତାପରେ ସେ ଯାଇକି ଯେଉଁ କୋର୍ସ ଆମେ କହିଲେ, ପ୍ରତ୍ୟେକ କୋର୍ସ ଯାଇକି କରୁଛି ଏବଂ କରିସାରିବା ପରେ ଯେଉଁ କମ୍ପାନୀ ପ୍ରଥମରୁ ସେ ସ୍ପନ୍ସରସିପ୍ ଦେଇଥିବ, ତାରି ଜାହାଜରେ ଆମେ ପ୍ଲେସମେଣ୍ଟ ପାଉଛେ। ତେଣୁ ଏହା ଥିଲା ସ୍ପନ୍ସରସିପ୍ ଏକ୍ଜାମ୍ ବିଷୟରେ। ସ୍ପନ୍ସରସିପ୍ ଏକ୍ଜାମ୍ରେ ରିଟିନ୍ ଟେଷ୍ଟ ହେବ, ପର୍ସନାଲ୍ ଟେଷ୍ଟ ହେବ, ଟେକ୍ନିକାଲ୍ ଇଣ୍ଟରଭ୍ୟୁ ହେବ, ଗ୍ରୁପ୍ ଡିସ୍କସନ୍ ହେବ, ସାଇକୋମେଟ୍ରିକ୍ ଟେଷ୍ଟ ହେବ ଏବଂ ମେଡ଼ିକାଲ ଟେଷ୍ଟ ହେବ। ଆଇଏମ୍ୟୁ ସିଇଟି, ଏହା ଚେନ୍ନାଇରେ ଉପସ୍ଥିତ। ଆପଣମାନେ www.imu.edu.inରେ ଦେଖିପାରିବେ। ଏହାର ଫର୍ମ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ବାହାରିଥାଏ ଏବଂ ଏହାର ପରୀକ୍ଷା ଜୁନ୍ ମାସରେ ଅନୁଷ୍ଠିତ ହୋଇଥାଏ। ଯେଉଁ ପିଲାମାନେ ବର୍ତ୍ତମାନ 12th science ବା +2 ସାଇନ୍ସ ସେକେଣ୍ଡ ଇୟର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ମଧ୍ୟ ଆଇଏମ୍ୟୁ ଏଣ୍ଟ୍ରାନ୍ସ ପାଇଁ ଇଲିଜିବଲ୍। ଏହା ସହିତ ଓଡ଼ିଶାରେ 2012 ମସିହାରେ ମେରାଇନ୍ ୱାର୍ଲଡ କ୍ୟାରିୟର ଏକାଡେମୀ ଖୋଲିଥିଲା, ଯାହାର ଲକ୍ଷ୍ୟ ଥିଲା ଯେ ପିଲାଙ୍କୁ ଆଇଏମ୍ୟୁ ସିଇଟି ଏକ୍ଜାମ୍ ପାଇଁ ପ୍ରିପେୟାର କରିବା, ଜିପି ରେଟିଂ ସିଇଟି ପାଇଁ ପିଲାଙ୍କୁ ପ୍ରିପେୟାର କରିବା, ସିପିଂ କମ୍ପାନୀ ସ୍ପନ୍ସରସିପ୍ ଟେଷ୍ଟ ଡିଏନ୍ଏସ୍ ପାଇଁ ହେଉ, ବିଏସ୍ସି ନଟିକାଲ ସାଇନ୍ସ ହେଉ, ବିଟେକ୍ ମେରାଇନ୍ ଇଞ୍ଜିନିୟରିଂ ହେଉ, ଇଲେକ୍ଟ୍ରୋଟେକ୍ନୋ ଅଫିସର ହେଉ, ଗ୍ରାଜୁଏଟ୍ ମେରାଇନ୍ ଇଞ୍ଜିନିୟର ହେଉ, ସିସିଏମ୍ସି ହେଉ, ତା ପାଇଁ ପ୍ରିପେୟାର କରାଇବା ପାଇଁ ରିଟିନ୍ ଟେଷ୍ଟ ହେଉ, ଇଣ୍ଟରଭ୍ୟୁ ହେଉ, ସାଇକୋମେଟ୍ରିକ୍ ହେଉ, ଏହି ପରୀକ୍ଷାର ପ୍ରିପାରେସନ୍ ପାଇଁ ଆମେ କୋଚିଂ ଦେଇଥାଉ। କୋଚିଂ ଅନଲାଇନ୍ ଏବଂ ଅଫଲାଇନ୍ ହୋଇଥାଏ। ଅଫଲାଇନ୍ କୋଚିଂ କେବଳ ଭୁବନେଶ୍ୱରରେ ଆଭେଲେବୁଲ୍ ହୁଏ। Online coaching all over India available. ତେଣୁ ଯେକୌଣସି ପିଲା ଯେକୌଣସି ଷ୍ଟେଟ୍ରେ, ଯେକୌଣସି ଜାଗାରେ ଥାଉ, ଯଦି ତାଙ୍କର ସ୍ମାର୍ଟଫୋନ୍ ଅଛି, ତାହେଲେ ସେ ଅନଲାଇନ୍ କ୍ଲାସ୍ କରିପାରିବେ। ଏଇ ଯେଉଁ କୋଚିଂ ଆମେ ତିନି ପ୍ରକାରର କରିଥାଉ। ପ୍ରଥମତଃ ରେଗୁଲାର କୋଚିଂ, ଯେଉଁଟା 5 ମାସ ପାଇଁ ହେଇଥାଏ। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ କ୍ଲାସ୍ ହୁଏ। ଯେଉଁମାନେ +2 ସାଇନ୍ସ ବା 12th science ସରିଯାଇଛନ୍ତି ବା +2 ବା ଗ୍ରାଜୁଏସନ୍ ବା ଡିପ୍ଲୋମା, ବିଟେକ୍ ସରିଯାଇଛି ଏବଂ ସେମାନେ ରେଗୁଲାର କ୍ଲାସ୍ କରିପାରିବେ, ସେଇମାନଙ୍କ ପାଇଁ ଏହା ହେଇଥାଏ। ନେକ୍ସଟ ଫାଉଣ୍ଡେସନ୍ କୋର୍ସ, ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି ବା 11th କ୍ଲାସ୍ରେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଫାଉଣ୍ଡେସନ୍ କୋର୍ସ କରାଯାଇଥାଏ, ଯାହାର କ୍ଲାସ୍ ପ୍ରତ୍ୟେକ ରବିବାର ଅନଲାଇନ୍ ଏବଂ ଅଫଲାଇନ୍ରେ କରାଯାଇଥାଏ। ଦେନ୍ ଆଉ ଗୋଟେ କୋର୍ସ କରାଯାଏ, କ୍ରାସ୍ କୋର୍ସ। ଯେଉଁ ପିଲାମାନେ ଏହି ଫେବୃଆରୀ ମାର୍ଚ୍ଚରେ ପରୀକ୍ଷା ଦେଇଥାନ୍ତି, ସେମାନଙ୍କ ପାଇଁ 2 ମାସର କ୍ରାସ୍ କୋର୍ସ କରାଯାଇଥାଏ। ତାହାର କ୍ଲାସ୍ ମାର୍ଚ୍ଚ 10 ତାରିଖରୁ 15 ତାରିଖ ଭିତରେ ଷ୍ଟାର୍ଟ ହୋଇଥାଏ ଏବଂ 2 ମାସ ଚାଲିଥାଏ, ଯାହାଦ୍ୱାରା ଆଇଏମ୍ୟୁ ସିଇଟି ପୂର୍ବରୁ ତାଙ୍କର କ୍ଲାସ୍ ସରିଯାଇଥାଏ। କିଛି ପିଲା ଯେଉଁମାନେ ପୂର୍ବ ବର୍ଷମାନଙ୍କରେ ସିଲେକ୍ସନ୍ ହୋଇ ଯାଇଛନ୍ତି ଏବଂ ବର୍ତ୍ତମାନ ଇଣ୍ଡିଆନ୍ ଏବଂ ଫରେନ୍ ସିପିଂ କମ୍ପାନୀମାନଙ୍କ ଜାହାଜରେ କାର୍ଯ୍ୟରତ ଅଛନ୍ତି। ଧନ୍ୟବାଦ।